ଆସ ପଢ଼ିବା ତ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଳ ବୁଦ୍ଧ ଏହାର କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ପିଲେ ଦ୍ୱିପଦ ପଢ଼ିଦଉଁ। ରାଜ ଉପବନ ହସି ଉଠୁଥିଲା, ସୂର୍ଯ୍ୟ ଆଲୋକ ହାସେ, ରୋହିଣୀ ତଟିନୀ ବହି ଯାଉଥିଲା, ଅସ୍ଫୁଟକ ଅଳଭାସେ, ପ୍ରକୃତିର ସେ ନିର୍ଜନ କୋଳେ, ଧିଆନି ତପସ ସମ, ଚ୍ୟୁତ ତରୁ ତଳେ ନୀରବ ମୌନେ ବସିଥିଲେ ଗୌତମ। ଏହାର ଅର୍ଥ ପିଲେ ଟିକେ ଦେଖିବା। ପିଲେ ସକାଳର ସୂର୍ଯ୍ୟ କିରଣ ପଡ଼ିବାରୁ ରାଜପ୍ରସାଦର ବଗିଚାଟି ବହୁତ ସୁନ୍ଦର ଭାବେ ଝଲସି ଉଠୁଥିଲା। ପାଖରେ ରୋହିଣୀ ନାମକ ନଦୀଟିଏ ଧୀରେ ଧୀରେ ମଧୁର ଓ ଅସ୍ପଷ୍ଟ ଶବ୍ଦ କରି ବହି ଯାଉଥିଲା। ପ୍ରକୃତିର ସେହି ଶାନ୍ତ ଓ ଜନଶୂନ୍ୟ ପରିବେଶରେ ଗୋଟିଏ ଆମ୍ବ ଗଛ ମୂଳେ ଜଣେ ଗଭୀର ଧ୍ୟାନରେ ମଗ୍ନ ଥିବା ସନ୍ନ୍ୟାସୀଙ୍କ ଭଳି ବାଳକ ଗୌତମ ଏକଦମ ଚୁପଚାପ ହୋଇ ବସିଥିଲେ। ପିଲାମାନେ ତମେ ଦେଖିଥିବ ଯେ ସକାଳର ସୂର୍ଯ୍ୟ କିରଣ କଥା କୁହାହେଇଛି ଇନେ ବୋଇଲେ ତମେ ଦେଖିଥିବ ଯେ ତମର ବାୟରକେ ଯେତେବେଳେ ସକାଳୁ ତୁମେ ଯିବ ଆର୍ ସୂର୍ଯ୍ୟ କିରଣ ଯେତେବେଳେ ପଡ଼ିଥିବା ତମର ଯେନ୍ ବାୟର ବା ତମର ଯେନ୍ ବଗିଚା କେନ୍ତା ଚକ୍ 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 କରି ସୁନ୍ଦର ଦିଶଛି କି ନି। ତ ପିଲେ ବେଲା ହେଇଗଲେ ସୂର୍ଯ୍ୟ କିରଣଟା ଆର୍ ଭଲ ନାଇଁ ଲାଗେନି, କିନ୍ତୁ ସକାଳୁ ଯେନ୍ କଅଁଳ ସୂର୍ଯ୍ୟ କିରଣ ପଡ଼୍ସି ସେତେବେଳେ ତମର ବାୟର ବା ତମର ଆମର ଆଞ୍ଚଳିକ ଭାଷାରେ ବାୟର ବୋଲି କହୁଛୁ, ଯେନ୍ଟାକି ବଗିଚା ଚକ୍ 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 ଦିଶି ପିଲେ। ତ ସେ କଥା ଇନେ କୁହାହେଇଛି ପିଲେ ଯେ ରାଜପ୍ରସାଦ ପାଖେ ଥିବା ତାର ଗୋଟେ ବଗିଚା ପିଲେ, ସେ ବଗିଚା କାଣା ହେଇଛି ନା ସକାଳର ସୂର୍ଯ୍ୟ କିରଣ ପଡ଼ବାର ଦ୍ୱାରା ସେ ବଗିଚାଟି ଚକ୍ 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 କରି ସୁନ୍ଦର ଦେଖାଯାଉଛି ପିଲେ। ସେ ବଗିଚା ପାଖେ କାଣା ଥିଲା ପିଲେ ନା କାଣା ଥିଲା, ରୋହିଣୀ ନାମକ ଗୋଟେ ନଦୀ ଥିଲା ପିଲେ। ଆର୍ ସେ ନଦୀ ଯେନ୍ ବହି ଯାଉଥିଲା ତାର ଆବାଜ ତ ତମେ ଜାଣିଥିବ, ନଦୀର ଆବାଜ କେନ୍ତା ଆସି ସର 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 ପାଣି ସବୁ ଯାଏସି ସଲ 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 କରି ପାଣି ଯାଉଥି। ତ ସେ ପିଲେ ଇଠାନେ ଆମ ରାଜପ୍ରସାଦର ବଗିଚାର ପରିବେଶ କେନ୍ତା ଥିଲା ଇନେ ବର୍ଣ୍ଣନା କରାହେଇଛି ପିଲେ ହେଲା। ତ ସେ ପ୍ରକୃତିର ଯେନ୍ ଶାନ୍ତ ଆର୍ ଜନଶୂନ୍ୟ ପରିବେଶ ଅର୍ଥାତ୍ ଯେନ୍ ରାଜପ୍ରସାଦର ବଗିଚା ହେଲା, ବୁଝିପାରିଲ କି ନାଇଁ, ରାଜପ୍ରସାଦର ବଗିଚା ପରିବେଶ କାଣା ଥିଲା ପିଲେ, ବଗିଚାନେ ସୂର୍ଯ୍ୟ କିରଣ ପଡ଼ୁଥିଲା। ସୂର୍ଯ୍ୟ କିରଣ ପଡ଼ବାର ଦ୍ୱାରା ପିଲେ ସେ ପରିବେଶଟା ଚକ୍ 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 କରୁଥିଲା। ତାର ସହିତ ପାଖେ ପିଲେ ରୋହିଣୀ ନାମକ ନଦୀ ବହୁଥିଲା। ଆର୍ ସେନର ସାଉଣ୍ଡ କେନ୍ତା ଥିଲା ପିଲେ, ସଲ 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 ପାଣି କେନ୍ତା ବହିସି ସଲ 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 କରୁଥିଲା ହେଲା। ଇ ବଗିଚା ନେ ପିଲେ ବଗିଚା ଭିତରେ ଗୋଟେ ଆମ୍ ଗଛ ଥିଲା ପିଲେ ହେଲା। ତ ଇ ଆମ୍ ଗଛ ତଲେ ସନ୍ନ୍ୟାସୀ ଭଳିଆ ଚୁପଚାପ ଗୌତମ ବସିଥିଲେ ପିଲେ ହେଲା, ଧ୍ୟାନରେ ପିଲେ ହେଲା, ଧ୍ୟାନରେ ଗୌତମ ବସିଥିଲେ ପିଲେ ହେଲା। ପିଲେ ଏହାର କଠିନ ଶବ୍ଦକୁ ଦେଖିବା। ରାଜ ଉପବନ ଅର୍ଥାତ୍ କାଣା, ରାଜାଙ୍କ ବଗିଚା। ତଟିନୀ ଅର୍ଥ ନଦୀ। ଅସ୍ଫୁଟ କଳ ଭାଷୀ ଅର୍ଥ କାଣା ପିଲେ, ଧୀର ଓ ମଧୁର ଶବ୍ଦରେ। ଧ୍ୟାନୀ ଅର୍ଥ କାଣା ପିଲେ, ଧ୍ୟାନ ମଗ୍ନ ବା ଧ୍ୟାନ କରୁଥିବା। ତାପସ ସମ ଅର୍ଥ କାଣା ପିଲେ, ସନ୍ନ୍ୟାସୀଙ୍କ ପରି। ଚ୍ୟୁତ ତରୁ ବୋଲେ କାଣା ପିଲେ, ଆମ୍ବ ଗଛ। ନୀରବ ମୌନ ଅର୍ଥ କାଣା ପିଲେ, ଏକଦମ ଚୁପ୍ ହୋଇ। ତା ପର ପଦ ପିଲେ, ନୟନର ଆଗେ ପଡ଼ିଗଲା ଆସି ଆହାତ ହଂସଟିଏ, ଧ୍ୟାନ ଭାଙ୍ଗି ଭାଲିଲେ କୁମାର, କିଏ ରେ ଦାରୁଣ କିଏ। ହଂସଟି କରେ ତୋଲି ନେଇ ଖରେ, ଟାଣି ଦେଲେ ଦେହୁଁ ସର, ଉତ୍ତରୀୟରେ ଲହୁ ପୋଛି ଦେଇ ପିଆଇଲେ ଝର ଜଳ, ଉତ୍ତରୀୟରେ ଲହୁ ପୋଛି ଦେଇ ପିଆଇଲେ ଝର ଜଳ। ଏହାର ସରଳ ଅର୍ଥ ବୁଝୁ ପିଲେ। ଗୌତମ ବସିଥିବା ସମୟରେ ତାଙ୍କ ଆଖି ସାମ୍ନାରେ ଗୋଟିଏ ତୀର ବାଜି ଆହତ ହୋଇଥିବା ହଂସ ଆସି ପଡ଼ିଗଲା। ତାହା ଦେଖି ଗୌତମଙ୍କ ଧ୍ୟାନ ଭାଙ୍ଗିଗଲା ଏବଂ ସେ ବ୍ୟାକୁଳ ହୋଇ ଚିନ୍ତା କଲେ, କେଉଁ ନିଷ୍ଠୁର ଲୋକ ଏହି ନିରୀହ ପକ୍ଷୀଙ୍କୁ ଏମିତି କଷ୍ଟ ଦେଲା। ସେ ତୁରନ୍ତ ହଂସଟିକୁ ନିଜ ଦୁଇ ହାତରେ ଟେକି ନେଲେ, ତା ଦେହରୁ ତୀରକୁ ଶୀଘ୍ର ବାହାର କଲେ ଏବଂ ନିଜ ଚଦରରେ ତାର ରକ୍ତ ପୋଛି ଦେଇ ଝରଣାର ଥଣ୍ଡା ପାଣି ପିଆଇଲେ। ସରଳ ଭାଷାରେ ଟିକେ ବୁଝୁ ପିଲେ ଯେ ମୁଇଁ ଯେନ୍ କଥା କହୁଥିଲି, ଗୌତମ ଯେନ୍ ବାଳକ ଗୌତମ ଯେନ୍ ଆମ୍ବ ଗଛ ତଲେ ଯେନ୍ ତପସ୍ୟା କରୁଥିଲେ ପିଲେ, ସେ ଗୌତମ ଯେନ୍ ତପସ୍ୟା କରୁଥିଲେ ସେତ୍କି ଟାଇମ୍ରେ ପିଲେ ତାଙ୍କର ଆଖି ଆଗେ କାଣା ହେଇଛି ପିଲେ, ଗୋଟେ ହଂସ ପିଲେ ହେଲା, ଗୋଟେ ହଂସ
ଗୋଟେ ହଂସ ଆସିକରି ପଡ଼୍ଲା। ସେ ହଂସ କେନ୍ତା ଅବସ୍ଥା ଥିଲା ପିଲେ ନା ହଂସକେ କିଏ ଗୋଟେ ଯେ ସର୍ ମାରି ଦେଇଥିଲା ପିଲେ ଆର୍ ସେ ସର୍ ଗୁବି ହେଇଥିଲା ସେ ଜାଗାରେ ବା ତାର୍ ଶରୀରନେ ପଶିଥିଲା ଆର୍ ରକ୍ତ ବହୁଥିଲା ପିଲେ। ତ ସେ ହଂସ ଯେନ୍ ରକ୍ତାକ୍ତ ହେଇଥିବା ସେ ହଂସଟା ପଡ଼ିଥିଲା ପିଲେ ହେଲା। ସେଟା ଦେଖିକରି ପିଲେ ଗୌତମଙ୍କର ଧ୍ୟାନ ଭାଙ୍ଗିଗଲା ପିଲେ କାଣା ଗୋଟେ ପଡ଼୍ଲା ବୋଲିକରି ଦେଖିଲେ ପିଲେ ହେଲା। ସେ ବ୍ୟାକୁଳ ହୋଇ ଚିନ୍ତା କଲେ କେଉଁ ନିଷ୍ଠୁର ଲୋକ ଏହି ନିରୀହ ପକ୍ଷୀଟିକୁ ଏମିତି କଷ୍ଟ ଦେଲା। ସେ ଭାବିଲେ ଯେ କିଏ ନିଷ୍ଠୁର ପାପୀ ଏତେ ତାର ଦେହରେ ନିଷ୍ଠୁର ଗୁଣ ଅଛେ ଯେ ଯିଏ ଏ ନିରୀହ ହଂସ ବିଚରା ହଂସ କାଁ କରୁଛି ତାକେ ସର ମାରିକରି ଏତେ କଷ୍ଟ ଦେଉଛି ବୋଲିକରି ଗୌତମ ଭାବଲା ପିଲେ। ତାପରେ ସେ ତୁରନ୍ତ ହଂସଟିକୁ ନିଜ ଦୁଇ ହାତରେ ଟେକି ନେଲେ, ତା ଦେହରୁ ତୀରକୁ ଶୀଘ୍ର ବାହାର କଲେ ଏବଂ ନିଜ ଚଦରରେ ତାର ରକ୍ତ ପୋଛି ଦେଇ ଝରଣାର ଥଣ୍ଡା ପାଣି ପିଆଇଲେ। ତାପରେ କାଣା କଲେ ପିଲେ ତାପରେ ସେ ହଂସଟିକେ କାଣା କଲେ ନିଜର ହାତକେ ନିଜର ଦୁଇ ହାତେ ଧରଲେ ଆର୍ ସେ ସରକେ କାଢ଼ିଦେଲେ ପିଲେ ଆର୍ ସେ ତାଙ୍କର ଯେନ୍ ଗାମୁଛା ଧରିଥିଲେ ସେ ଗାମୁଛାନେ ପିଲେ ତାର ସେ ରକ୍ତ ପୋଛି ଦେଲେ। ତାର ଯେନ୍ ହଂସ ଦେହର ଯେନ୍ ରକ୍ତ ଥିଲା ସେ ରକ୍ତକେ ପୋଛି ଦେଇକରି ପିଲେ ସେ ଯେନ୍ ଝରଣା କଥା ନେଇ କହୁଥିଲି ପିଲେ ସେ ଝରଣା ପାର ଥଣ୍ଡା ପାଣି ପିଆଇଲେ ପିଲେ ହେଲା। ପିଲେ ସେ କଠିନ ଶବ୍ଦ କଥା ଟିକେ ବିଚାର କରୁଁ। ଭାଲିଲେ ଅର୍ଥ କାଣା ପିଲେ ଭାବିଲେ ବା ଚିନ୍ତା କଲେ। ଦାରୁଣ ଅର୍ଥ କାଣା ପିଲେ ନିଷ୍ଠୁର ବା ନିର୍ଦ୍ଦୟ ହେଲା। ଯାର ଦେହରେ ବା ଯାର ଠାନେ ଦୟା ନେଇ ନା ପିଲେ ହେଲା। करे अर्थ काଣା पिले हातरे, खरे अर्थ शीघ्र, सर अर्थ काଣା पिले तीर, उत्तरीय अर्थ काଣା पिले देहरे पकाइଥିବା चदर जेनटा कि जेन गामुछा बोली कथा कहूँ जेन धरी दिसन आमर भाषा जेन टुआल कथा कहूँ। लहू अर्थ रक्त पिले। तापरे परपद पिले आहारे आहारे अति आदରରେ आउसिले धीर हाते मौन नयने पचारिले किबा कातर दृष्टिपाते अबोध मराळ अनाइला तहु निमिलित आखि फेई प्रीतिर परस पीयूष सरस प्राण उठे तहि चेई। पिले यार सरल अर्थ टिके देखिबा। गौतम बहुत दया और आदर आहा आहा कही निज कोमल हाथ में हंस देह को आउंसी देले। हंसटी निजर चुपचाप और दुखी आखिरे करुण भावे चाही गौतम को किछि पचारिला भली मने हैला। से निरीह पक्षी तापरे निजर बंद आखि को खोली चाहिला एवं गौतमंक भल पाइबार स्पर्श पाई जहाँकि अमृत भली मधुर और जीवनदायी थिला। सेई आहत हंसटीर देहरे पुणी थे प्राण चेई उठिला। यार अर्थ पिले तमे जदि भूल नहीं कर पिले मास्टर आसबे यार नेके तुमके पिटी देवे बोले तुम सांग मन तुमके काना भाबे आहा आहा ई आमर अमका कि ढिमकार किछि भूल नहीं थे यारू इता के आज्ञा पिटी देलेगा आहा आहा बोली कह सकनी पिले। तो आहा आहा गोटे काना दया दयारू सेटा शब्द बाहर पिले हैला। तो सेंता पिले हंस प्रति कार दया थिला ना से गौतमर दया थिला पिले। तो सेतिकाई से आउसी आउसी गौ आमर जेन हंस के छुई छुई करे आउसी आउसी पिले कहउचन जे आहा आहा केन बिचारा के किए जे सर मारी देलागा आहा आहा बोली गौतम कहउचन हैला। तापरे पिले से गौतम बुद्धंकर से छुआ बा स्पर्श पाई बा भल पाइबा पाई पिले से काना हैला नुआ जीवन पाइला पिले हैला। पिले तेबे कठिन शब्द टिके देखूं। मौन नयने अर्थ चुपचाप आखिरे, कातर दृष्टिपाते अर्थ दुख भरा चाहाणी रे, अबोध मराल अर्थ निरीह हंस, अनाइला तहु अर्थ काना तापरे चाहिला, आखि फेई अर्थ काना आखि खोली, प्रीतिर परस अर्थ काना भल पाइबार स्पर्श। टिके बिले गुटे मिनिट। तापर पिले पीयूष सरस अर्थ अमृत भली मधुर और जीवन दायी, तही चेई अर्थ पिले ता देहरे प्राण जाग्रत हैला। ता पर पद पिले धनुषर करे सहास आगरे मिली जाई देवदत्त, भासिले अधीर उल्लास बाणी विजय गरबे मत, एते दिने जानी पूर्ण होईची प्राणर बासना मम, सफल होईची लक्ष्य मोहर जीवनर प्रियतम, चल तारा परी उड़ी जाउथिले धवल हंस दल, मारी देली सर एई हंसटी लभिला धरणी तल। यार अर्थ टिके बुझिबा पिले
ଏତିକି ବେଳେ ହାତରେ ଧନୁ ତୀର ଧରି ଗୌତମଙ୍କ ସାମ୍ନାରେ ହଠାତ୍ ତାଙ୍କ ଭାଇ ଦେବଦତ୍ତ ଆସି ପହଞ୍ଚିଗଲେ। ନିଜ ଶିକାରର ସଫଳତା ଓ ଜିତିବାର ଗର୍ବରେ ଅନ୍ଧ ହୋଇ ଦେବଦତ୍ତ ବହୁତ ବ୍ୟାକୁଳ ଏବଂ ଖୁସିଭରା ମନରେ ଗର୍ବଭରା ବାଣୀରେ କହିଲେ, ଆଜି ମୋ ଜୀବନର ସବୁଠାରୁ ପ୍ରିୟ ଏବଂ ବଡ଼ ଆଶା ପୂରଣ ହେଲା। ଆକାଶରେ ଖସୁଥିବା ତାରା ଭଳି ଧଳା ହଂସ ସବୁ ଉଡ଼ି ଯାଉଥିଲେ। ମୁଁ ତୀର ମାରି ସେଥିରୁ ଏହି ଗୋଟିଏ ହଂସକୁ ମାଟିରେ ପକାଇ ଦେଇଛି। ହା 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 ହା। ଠିକ୍ ଏତ୍କି ବେଲ୍କେ ପିଲେ ଗୌତମ ପାଖେ ତାଙ୍କର ବଡ଼ ଭାଇ ଦେବଦତ୍ତ, ତାଙ୍କର ବଡ଼ ଭାଇ ନା କାଣା ପିଲେ ଗୌତମ ବୁଧର ବଡ଼ ଭାଇ ନା ଦେବଦତ୍ତ। ଦେବଦତ୍ତ ଆସିକରି କାଣା କରୁଛନ୍, ଖୁସିରେ ଉସତ୍ ନେ ଗର୍ବରେ ବିଜୟର ଯେନ୍ ସଫଳତା ପାଇଛନ୍ ସେ ଖୁସିରେ ତାଙ୍କ ଗୌତମ ପାଖେ ଆସୁଛନ୍ ପିଲେ। ଆର୍ ସେ ଖୁସିରେ ଛାତି ଫୁଲେଇ କରି କହୁଛନ୍ ଗୌତମର ଆଗେ ଯେ ଆଜି ମୋ ଜୀବନର ସବୁଠାରୁ ପ୍ରିୟ ଏବଂ ବଡ଼ ଆଶା ପୂର୍ଣ୍ଣ ହେଲା। ବୋଲେ ସେ କହୁଛନ୍ ଯେ ଆଜି ମୋର୍ ଜୀବନର ସବୁଠାରୁ ପ୍ରିୟ ମୋତେ ଯେନ୍ କାମ୍ ଭଲ୍ ଲାଗ୍ସି ସେଟା ଆର୍ ମୋର୍ ସବୁଠାରୁ ବଡ଼ ଆଶା ପୂର୍ଣ୍ଣ ହେଇଗଲାରେ ଗୌତମ ବୋଲିକରି ସେ ଦେବଦତ୍ତ କହୁଛନ୍ ପିଲେ ହେଲା। ଦେବଦତ୍ତ କହୁଛନ୍ ଆକାଶରେ ତାରା ଭଳି ହଂସ ସବୁ ଉଡ଼ି ଯାଉଥିଲେ, ହେଲେ ମୁଇଁ ମୋର୍ ତୀର ବଳରେ ମୁଇଁ ଗୁଟେ ହଂସକେ ମାଟି ତଳେ ପକାଇ ଦେନି। ଇ କଥା ଦେବଦତ୍ତ ଗୌତମକେ କହୁଛନ୍। କିନ୍ତୁ ପିଲେ ଏଇଟା ଗୋଟେ ଖରାପ ଜିନିଷ। ବିଚରା ସେ ହଂସକେ ମାରିଦେଲେ ସେ ବିଚରା ହଂସ କେତେ କଷ୍ଟ ପାଉଛେ, କିନ୍ତୁ ଇ ଦେବଦତ୍ତ ଯେ ବିଚରା ଗର୍ବରେ ଖୁସିରେ ଗୌତମ ଆଗେ କହୁଛେ ଯେ ମୁଇଁ ତାରା ଭଳିଆ ଯେନ୍ ଧଳା ହଂସ ଆକାଶନେ ଯେନ୍ ଉଡ଼ି ବୁଲୁଥିଲେ ସେ ଭିତରୁ ମୁଇଁ ଗୁଟେକେ ମାଟି ତଲେ ପକାଇଦେନି ଭାଇ। ହି ହା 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 କରି ସେ ଖୁସିରେ ଗର୍ବ କରୁଛେ ପିଲେ ହେଲା। ଇ ସବୁ ଜିନିଷ ଖରାପ ଜିନିଷ, କାଁ ଯେ ଗୁଟେ ଲୋକର ଜୀବନ ନେବାଟା ପିଲେ ଭଲ୍ ଜିନିଷ ନେଇସି ହେଲା। ଇ ଗୁଟେ ଲୋକର ଜୀବନକେ ନେବ ଆର୍ ଫେର୍ ଏତେ ଖୁସି ଏତେ ଗର୍ବ କରବ ପିଲେ ଏଇଟା ସବୁ ଭଲ୍ ଜିନିଷ ନେଇସି। ତାପର ପଦ ପିଲେ, ଦିଅ ଏବେ ଭାଇ ହଂସ ମୋର ଚାଲ ଏବେ ଯିବା ଚାଲ, ନିର୍ଜନ ଏହି ଉଦ୍ୟାନେ ବସି କାହିଁକି କାଟୁଛ କାଳ। କୁମାର ବୋଇଲେ ବିନୟ ବଚନେ ଆହା କେଡ଼େ କୁତୁହଳେ, ପକ୍ଷ ମେଲି ଏ ଉଡ଼ି ଯାଉଥିଲା ମୁକ୍ତ ଗଗନ ତଳେ। ନିରୀହ ପକ୍ଷୀ କି ଅବା ତୁମର କରିଥିଲା ଅପରାଧ, ଜାଣୁ ଜାଣୁ ତୁମେ କାହିଁ ପାଇଁ ଭଲା ସାଧିଲ ତାହାର ବାଦ। ଏହାର ଅର୍ଥ ପିଲେ ଦେବଦତ୍ତ କହିଲେ, ଭାଇ ମୋ ହଂସଟି ମୋତେ ଦେଇଦିଅ, ଚାଲ ଏବେ ଶୀଘ୍ର ଏଠାରୁ ଯିବା। ତୁମେ ଏହି ଶାନ୍ତ ଓ ଜନଶୂନ୍ୟ ବଗିଚାରେ ବସି କାହିଁକି ବେକାର ସମୟ ନଷ୍ଟ କରୁଛ। ଗୌତମ ଅତି ନମ୍ର କଥାରେ ଶାନ୍ତ ଭାବେ କହିଲେ, ଆହା ଏଇ ପକ୍ଷୀଟି କେତେ ଆନନ୍ଦରେ ଖୋଲା ଆକାଶ ତଳେ ଡେଣା ମେଲି ଉଡ଼ି ଯାଉଥିଲା। ଏହି ନିରୀହ ପକ୍ଷୀଟି ତୁମର କି ଅପରାଧ କଲା? ସବୁ ଜାଣି ଶୁଣି ମଧ୍ୟ ତୁମେ କାହିଁକି ଏହି ପକ୍ଷୀଟି ସହିତ ଶତ୍ରୁତା ବା ଝଗଡ଼ା ସାଧିଲ ହେ ଭାଇ, ଏବଂ ତାର ଏଭଳି କ୍ଷତି କଲ। ଏସବୁ ଖରାପ କାମ ଏନ୍ତା ତମେ ନେଇ କରବାର କଥା ବୋଲିକରି କହୁଛନ୍। କାହାକେ କହୁଛନ୍? ଦେବଦତ୍ତକେ। କିଏ କହୁଛନ୍? ଗୌତମ। ଏହାର କଠିନ ଶବ୍ଦ ପିଲେ ନିର୍ଜନ ଅର୍ଥ ଜନଶୂନ୍ୟ ବା ଏକଦମ ଶାନ୍ତ ଜାଗା। ଉଦ୍ୟାନ ଅର୍ଥ ବଗିଚାରେ। କାଟୁଚ କାଳ ଅର୍ଥ ସମୟ କାଟୁଛ ବା ସମୟ ନଷ୍ଟ କରୁଛ। ବଚନେ ଅର୍ଥ କଥାରେ ବା ବାଣୀରେ। କୁତୁହଳେ ଅର୍ଥ ଆନନ୍ଦରେ ବା ଖୁସିରେ। ମୁକ୍ତ ଗଗନ ଅର୍ଥ ଖୋଲା ଆକାଶ। ନିରୀହ ଅର୍ଥ ଦୋଷହୀନ ବା ସରଳ, ଯିଏ କାହାର କ୍ଷତି করে ନାହିଁ। ପିଲେ ଏହାର ସରଳ ଅର୍ଥ ଟିକେ ମୁଁ ପାଶି ଦେଇଥିଲି ପିଲେ ଆର୍ ଟିକେ ବୁଝମା ହେଲା। ଚାଲ ଗୋଟେ ମିନିଟ୍। ହଁ, ଦେବଦତ୍ତ କହୁଛେ ଯେ ତୁଇ ମୋ ଇ ହଂସକେ ଦେଇଦେ। କିଏ କହୁଛେ ପିଲେ? ଦେବଦତ୍ତ ଗୌତମକେ କହୁଛେ ଯେ ତୁଇ ଇ ମୋର୍ ହଂସକେ ଦେଇଦେ, ଏଇଟା ମୁଇଁ ମାରିଛେ, ଏଇଟା ମୋର୍ ହଂସ, ଇ ହଂସକେ ଦେଇଦେ ଆର୍ ଜିମା ଚାଲ। ତୁଇ ଶାନ୍ତ ଜନଶୂନ୍ୟ ଜାଗାରେ ତୁଇ କାଣା କରୁଛୁ? କାଣାଟା ଲାଭ ଅଛି? ଧ୍ୟାନ କଲେ କାଣା ହେବା? ଭଗବାନକେ ଦେଖିଲେ କାଣା ହେବା? ଫାଲତୁ ଜିନିଷ କାଣା ମାତିଛୁ? ତୁଇ ଚାଲ ଆର୍ ଇ ହଂସକେ ମୋତେ ଦେଇଦେ ବୋଲି କହୁଛି। କିଏ କହୁଛେ? ଦେବଦତ୍ତ। କାହାକେ କହୁଛେ? ଗୌତମକେ କହୁଛେ। କିନ୍ତୁ ଗୌତମ ତାର ରିପ୍ଲାଏ ଦେଇଛନ୍, ତାର ଉତ୍ତର ଦେଇଛନ୍ ପିଲେ କାଣା କହିଲେ ଗୌତମ? ଆହା এই ପକ୍ଷୀଟି କେତେ ଆନନ୍ଦରେ ଖୋଲା ଆକାଶ ତଲେ, ସେ କହୁଛନ୍ ଯେ ଇ ପକ୍ଷୀଟା କେଡ଼େ ଖୋଲା ଆକାଶରେ କେଡ଼େ ଆନନ୍ଦରେ ଉଡ଼ୁଥିଲା ଡେଣା ମିଲେଇ କରି। ତୁଇ କାଁଜି ମାରଲୁ ରେ ଭାଇ? କାଁଜି ତୁଇ ଏଇ ଅପରାଧ କାମ କଲୁ? ଜାଣିଛୁ ଯେ ଏଇଟା ସବୁ ଅପରାଧ କାମ, ଭଲ୍ ନେଇସି। ଗୋଟେ ଜୀବକେ କନ୍ଦାବାଟା, ଗୋଟେ ଜୀବକେ କଷ୍ଟ ଦେବାଟା, ହତ୍ୟା କରାଟା ଭଲ୍ ନେଇସି। ତୁଇ ଜାଣି ଜାନି ଏନ୍ତା କାମ କାଁଜି କରୁଛୁ ବୋଲିକରି ଦେବଦତ୍ତକେ ଗୌତମ କହିଲେ ପିଲେ ହେଲା। ତାପର ପଦ ପିଲେ,
ଉତ୍ତର ତାର ଦେବାକୁ ଏ ଲାଗେ ନାହିଁ ମୋର ଅବସର। ସର ନିକ୍ଷେପି ଏଇ ହଂସ ମୁଁ ପକାଇଛି ଭୂମି ତଳ। ଏକା ଏକା ବସି ଯୁକ୍ତି ତୁମର ବାଡ଼ୁଥାଅ ନିଜ ମତେ। ଚଞ୍ଚଳ ଦିଅ ହଂସଟି ମୋର ମୁଁ ଯାଏ ମୋହର ପଥେ। ଏହାର ସରଳ ଅର୍ଥ ଟିକେ ବୁଝିବା ପିଲେ। ଦେବଦତ୍ତ ଗୌତମକୁ କହିଲେ, ତୁମ କଥାର ଉତ୍ତର ବା ଜବାବ ଦେବା ପାଇଁ ମୋ ପାଖରେ ଜମାରୁ ସମୟ ନାହିଁ। ମୁଁ ତୀର ମାରି ଏହି ହଂସକୁ ଆକାଶରୁ ତଳେ ପକାଇଛି। ତୁମେ ଏଠାରେ ଏକା ଏକା ବସି ନିଜ ଇଚ୍ଛା ଅନୁସାରେ ଯାହା ଯୁକ୍ତି ତର୍କ କରୁଛ କରୁଥାଅ। ମୋ ହଂସଟିକୁ ଶୀଘ୍ର ମୋତେ ଦେଇଦିଅ। ମୁଁ ମୋ ବାଟରେ ନିଜ ଘରକୁ ଯିବି। ଦେବଦତ୍ତ କହୁଛି ବୋଲେ ଗୌତମକେ ଯେ ତୋର ବୃଥା କଥା ମୋ ଶୁଣବାର ନେଇ ନା ହେଲା। ମୁଇଁ ଇ ହଂସକେ ମୋର ସର ମାରିକରି ମୁଇଁ ପକେଇଛେ। ଇ ହଂସ ମୋରଟା ଆର୍ ମୋତେ ଦେଇଦେ ହେଲା। ତୁଇ ଯୁକ୍ତି ତର୍କ କରବାର ଅଛେ କରୁଥା ପଛେ, ହେଲେ ମୋର ହଂସକେ ମୋତେ ଦେଇଦେ, ମୁଇଁ ଘରକେ ଯିବାର ଅଛେ। ତୁଇ ବେକାର କଥା ମୋତେ ନେଇ କହ ବୋଲି କହୁଛି ହେଲା। ତ ପିଲେ ଏହାର କଠିନ ଶବ୍ଦ ଟିକେ ଦେଖମା। ତ ଉତ୍ତର ଅର୍ଥ ଜବାବ, ଅବସର ଅର୍ଥ ସମୟ ବା ସମୟ, ସର ନିକ୍ଷେପୀ ଅର୍ଥ ତୀର ମାରିବା ବା ବିନ୍ଧି ହେଲା। ଭୂମିତଳ ଅର୍ଥ ମାଟି ଉପରେ। ଯୁକ୍ତି ବାଢ଼ୁଥାଅ ଅର୍ଥ ନିଜ ସପକ୍ଷରେ କଥା ବା କାରଣ ଉପସ୍ଥାପନା କରୁଥାଅ। ନିଜ ମତେ ଅର୍ଥ ନିଜ ଇଚ୍ଛା ଅନୁସାରେ। ଚଞ୍ଚଳ ଅର୍ଥ ଶୀଘ୍ର। ପଥେ ଅର୍ଥ ବାଟରେ। ତାପରେ ପିଲେ କୁମାର ବୋଇଲେ ଯୁକ୍ତି ମୋହିତ କରୁନାହିଁ ତୁମ ସାଥେ। ଆହାତ ଜୀବଟି ଦେଇ ପାରିବିନି ଆଉ ମୁଁ ତୁମର ହାତେ। ପିଲେ ରାଜକୁମାର ଗୌତମ ଦେବଦତ୍ତଙ୍କୁ କହିଲେ, ମୁଁ ତୁମ ସହିତ କୌଣସି ପ୍ରକାରର ଯୁକ୍ତିତର୍କ ବା କଳି ଝଗଡ଼ା କରୁନାହିଁ ଭାଇ। କିନ୍ତୁ ଏହି ଆହତ ଓ କଷ୍ଟ ପାଉଥିବା ନିରୀହ ପକ୍ଷୀଟିକୁ ମୁଁ ଆଉ କେବେ ହେଲେ ତୁମ ହାତରେ ଦେଇପାରିବି ନାହିଁ। କାରଣ ତୁମେ ଏହାକୁ ମାରିବାକୁ ଚାହୁଁଛ ବୋଲି ଦେବଦତ୍ତକୁ ପିଲେ କିଏ କହୁଛେ? ଗୌତମ ହେଲା। ଗୌତମ କହୁଛନ୍ ଯେ ପିଲେ ନେଇ ଭାଇ ମୁଇଁ ତମର ସହିତ ଝଗଡ଼ା ନେଇ କରବାର କି ଯୁକ୍ତି ତର୍କ ନେଇ କରବାର ହେଲା। ହେଲେ ଇ ଯେନ୍ କଷ୍ଟ ପାଉଛେ ଯେନ୍ ପକ୍ଷୀ, ଇ ପକ୍ଷୀକେ ମୁଇଁ ତମର ହାତେ ନେଇ ଦିଏ। କାଁଜି ତମର ହାତେ ଯଦି ଦେଇଦେମି ତମେ ଏଇଟାକେ ମାରିଦେବା ବୋଲି ଗୌତମ କହୁଛନ୍। यार पिले कठिन शब्द टिके देखमा। कुमार अर्थ पिले राजकुमार। बोइले अर्थ कहिले। जुक्ति अर्थ पिले तर्क बा वाद विवाद। साथी अर्थ पिले सहित। आहत पिले तीर बाजी क्षत विक्षत होइथिबा। जीवटी अर्थ पिले एठारे हंस पक्षीटी को कुआ जाइछि पिले ହେଲା। तापर पिले प्राणटी ताहार नेउथिल तुमे मु रखिछि तार प्राण। हंस तुमर नुहई कदापि हंस ए मोर जान। युवराज तुमे आच्छा कहुच कही तहु देवदत्त। राज दरबारे जणाइला खरे होई अति रोषवंत। यार अर्थ पिले गौतम देवदत्तଙ୍କୁ ବୁଝାଇ କହିଲେ, ତୁମେ ତ ତୀର ମାରି ଏହି ପକ୍ଷୀର ପ୍ରାଣ ନେବାକୁ ଚାହୁଁଥିଲ, କିନ୍ତୁ ମୁଁ ସେବା କରି ତାର ଜୀବନ ବଞ୍ଚାଇଛି। ତେଣୁ ଏହି ହଂସଟି କେବେ ହେଲେ ତୁମର ହୋଇପାରିବ ନାହିଁ। ଏହା କେବଳ ମୋର ବୋଲି ଜାଣ। ଗୌତମଙ୍କ କଥା ଶୁଣି ଦେବଦତ୍ତ ବ୍ୟଙ୍ଗ କରି କହିଲେ, ତୁମେ ଯୁବରାଜ ବୋଲି ବେଶ ଆଚ୍ଛା କଥା କହୁଛ। ଏହା କହି ଦେବଦତ୍ତ ବହୁତ ରାଗିଗଲା ଏବଂ ନ୍ୟାୟ ପାଇଁ ତୁରନ୍ତ ରାଜ ଦରବାରକୁ ଯାଇ ରାଜାଙ୍କ ଆଗରେ ଏହି କଥା ଜଣାଇଲା। ପିଲେ ତାପରେ ପିଲେ ଗୌତମ କହିଲେ ଯେ ଇ ପକ୍ଷୀକେ ତମେ ମାରିଦେଲ ଆର୍ ମୁଇଁ ଇ ପକ୍ଷୀକେ ମୁଇଁ ସେବା କରିଛେ, ମୁଇଁ ଜୀବନ ବଞ୍ଚିଛେ। ସେଥିପାଇଁ ଇ ପକ୍ଷୀଟା ହେଲା ବା ଇ ହଂସଟା ହେଲା ମୋର। ଇ ହଂସ ହେଲା କେବଳ ମୋର ବୋଲି କହିଲେ। ତ ଗୌତମର କଥା ଶୁଣିକରି ଆମର ଦେବଦତ୍ତ କହିଲା, ତୁଇ ଯୁବରାଜ ବୋଲିକରି ଏତେ ଫୁଟାଣି ଦେଖୁଛେ, ଯୋଉଛେ ଇ କଥା ସବୁ କହିମି ବୋଲିକରି ଦେବଦତ୍ତ ରାଜ ଦରବାରକେ ଗଲା। ରାଜାଙ୍କ ଆଗେ ଏଇସବୁ କଥା କହିଲା ପିଲେ। ତ ପିଲେ ଏହାର କଠିନ ଶବ୍ଦ ଟିକେ ଦେଖମା। ତ ପିଲେ କଦାପି ଅର୍ଥ କେବେ ହେଲେ, ତହୁଁ ଅର୍ଥ ପିଲେ ତାପରେ, ରାଜ ଦରବାରେ ଅର୍ଥ ପିଲେ ରାଜସଭାରେ ହେଲା, ଯେନ୍ଠାନେ ରାଜା ବସିଥିସି ମନ୍ତ୍ରୀ ଫନ୍ତ୍ରୀ ସବୁ ଥିସନ୍ ପିଲେ ହେଲା। ରୋଷବନ୍ତ ଅର୍ଥ ଅତି କ୍ରୋଧିତ ବା ରାଗିଯାଏ।
ଭୂପତି ଅଚିରେ ଡକାଇ ବୋଇଲେ ସେ ତ ମାରିଥିଲା ସଅର ହଂସ ତାହାର ଦେଇଦିଅ ଏବେ କନ୍ଦଳ କିଆଁ କର କନ୍ଦଳ ମୁଁ ତ କରୁନାହିଁ ତାତ ହଂସ କିପରି ତାର ମାରିଥିଲା ଯିଏ ଅଧିକାରୀ ସିଏ ଏଇ ହେଲା ସୁବିଚାର। ପିଲେ ଏହାର ଅର୍ଥ ହେଲା ପିଲେ ଦେବଦତ୍ତଙ୍କ କଥା ଶୁଣି ପିଲେ ରାଜା ଖୁବ୍ ଶୀଘ୍ର ଗୌତମକୁ ଡକାଇ କହିଲେ ଦେବଦତ୍ତ ହିଁ ପ୍ରଥମେ ହଂସକୁ ତୀର ମାରିଥିଲା, ତେଣୁ ନିୟମ ଅନୁସାରେ ହଂସଟି ତାହାର, ଏହାକୁ ଏବେ ତାକୁ ଦେଇଦିଅ। ବେକାରରେ କାହିଁକି କଳିଗୋଳ କରୁଛ, କାହିଁକି ପରସ୍ପର ମାର ଲାଗିଛ ଦୁଇ ଭାଇ ବୋଲିକରି କହିଲେ। ଏହା ଶୁଣି ଗୌତମ ନମ୍ରତାର ସହ କହିଲେ ହେ ପିତୃଦେବ, ମୁଁ କୌଣସି କଳି ଝଗଡ଼ା କରୁନାହିଁ, କିନ୍ତୁ ହଂସଟି ତାର କେମିତି ହେବ? ଯିଏ ଜୀବନ ମାରିବାକୁ ଚାହୁଁଥିଲା ସିଏ କେବେ ହେଲେ ସେହି ଜୀବର ଅଧିକାରୀ ହୋଇପାରିବ କି? ଏହା କିପରି ସୁବିଚାର ବା ନ୍ୟାୟ? ତ ପିଲେ ଏହାର ଅର୍ଥ ହେଲା ପିଲେ ଆମେ ଟିକେ ସରଳ ଭାବରେ ବୁଝମା। ତ ପିଲେ ଯେତେବେଳେ ଦେବଦତ୍ତ ରାଜ ଦରବାରକେ ନେଲା ଇ କଥା ଟପିକ୍ ପକାଲା, ତ ରାଜା ଗୌତମକେ ଡକାଲେ ଆର୍ କହିଲେ ଯେ ଇ ହଂସଟି ଦେବଦତ୍ତକେ ଦେଇଦେ। କାଁଦି ଦେବଦତ୍ତ ଇ ହଂସକେ ମାରିଛେ, ସରନେ ମାରିଛେ, ସେ ମାଟି ତଲେ ପକେଇଛେ, ସେଥିପାଇଁ ତାର ଅଧିକାର ଅଛି। ତୁଇ ଇନେ ବେକାରରେ କଳି ଝଗଡ଼ା ପରସ୍ପର ନେଇ କର ବୋଲି କହିଲା। କିନ୍ତୁ ତାର କଥା ସେଇ କଥା ଶୁଣିକରି ଗୌତମ ରିପ୍ଲାଏ ଦେଇଥିଲେ ଯେ ହେ ପିତା, ମୁଇଁ କଳି ଝଗଡ଼ା ନେଇ କରବା। ଯିଏ ଜୀବନକେ ମାରସି ସେ ଜୀବର ଅଧିକାରୀ କେବେ ବି ନେଇ ହୁଏ। ଇଟା ତମର କେନ୍ତା ଭଲିଆ ବିଚାର ବାପା ବୋଲି ତାର ବାପାକେ ବା ସେ ରାଜାକେ କହିଲା। ଗୌତମର ବାପା କିଏ? ରାଜା ନା, ରାଜା ସୁଦ୍ଧୋଧନ। ତ ସେ କଥା ସୁଦ୍ଧୋଧନକେ କହିଲା। ଇନେ ସୁଦ୍ଧୋଧନ ବୋଲି କୁହାନେବାର ପିଲେ ସୁଦ୍ଧୋଧନ ହେଲା। ତ ଇ ଭଲିଆ ତମେ ବିଚାର କେନ୍ତା କରି କରୁଛ? ସେ ଯିଏ ଜୀବନକେ ମାରସି ତାର କାଣା ସେ ଜୀବର ପ୍ରତି ଅଧିକାର ଅଛେ କେ ନେଇ ନା? ଆର୍ ମୁଇଁ ଇ ହଂସକେ ବଞ୍ଚେଇଛେଁ, ଜୀବନ ଦାନ ଦେଇଛେଁ, ପୁଣି ଥରେ ତାକେ ନୂତନ ଜୀବନ ଦେଇଛେଁ, ତ ଅଧିକାର କାର ହେବା? ଆର୍ ତମେ ଇ ଭଲିଆ ବିଚାର କେନ୍ତା କରୁଛ ବୋଲି କହୁଛି ହେଲା। କଠିନ ଶବ୍ଦ ଟିକେ ବିଚାର କର୍ମା। ଭୂପତି ଅର୍ଥ ରାଜା, ଅଚିରେ ଅର୍ଥ ଶୀଘ୍ର, କନ୍ଦଳ ଅର୍ଥ କଲିଗୋଳ ବା ଝଗଡ଼ା, ତାତ ଅର୍ଥ ପିତା ବା ପୂଜକ ଏଇନା ବାପା, ସୁବିଚାର ଅର୍ଥ ଭଲ ନ୍ୟାୟ ବା ସଠିକ୍ ବିଚାର। ତାପରେ ପିଲେ ଦେଖିଲ ଏ ମୋର ଉତ୍ତରୀୟରେ ଲାଗିଅଛି କେତେ ଲହୁ, ନିରପରାଧ ଏ ଜୀବଟି ସହିତ ମୃତ୍ୟୁ ଯାତନା ବହୁ, ଏତେ ବିଚଳିତ ହେଉଅଛ ତୁମେ ଏତିକି ରକତ ପାଆତେ, ଏତେ ଅସ୍ଥିର ହେଉଅଛି ପୁଣି ପକ୍ଷୀଟିର ଏହି ଘାତେ। ଏହାର ସରଳ ଅର୍ଥ ଟିକେ ବୁଝମା ପିଲେ। ରାଜକୁମାର ଗୌତମ ନିଜ କଥା ଆଗକୁ ବଢ଼ାଇ ରାଜସଭାରେ କହିଲେ, ଦେଖିଲ ଏହି ନିରୀହ ପକ୍ଷୀଟିକୁ ବଞ୍ଚାଇବା ବେଲେ ମୋ ଉତ୍ତରୀୟ ବା କାନ୍ଧର ବସ୍ତ୍ରରେ କେତେ ରକ୍ତ ଲାଗିଯାଇଛି। ଏହି ଦୋଷହୀନ ପକ୍ଷୀଟି ମୃତ୍ୟୁ ସମୟରେ ଅତି ଭୟଙ୍କର କଷ୍ଟ ଓ ଯାତନା ସହିଛି। ଆପଣମାନେ କେବଳ ଏତିକି ରକ୍ତ ବହିବା ଦେଖି ବିଚଳିତ ବା ବ୍ୟାକୁଳ କାହିଁକି ହେଉଛନ୍ତି? କିନ୍ତୁ ଏହି ନିରୀହ ପକ୍ଷୀଟି ଉପରେ ଯେଉଁ ମାରାତ୍ମକ ଆଘାତ ହୋଇଛି ସେଥିପାଇଁ ମୋ ମନ ପୁଣି ଅତି ଅସ୍ଥିର ହୋଇପଡ଼ୁଛି। ତ ଗୌତମ ବୁଦ୍ଧ କହୁଛନ୍ ଯେ ମୋର୍ ଗାମୁଛାରେ ଦେଖ କେତେ ରକତ ଲାଗିছে, ଯେତେବେଳେ ଇ ହଂସ ଟିକେ ବଞ୍ଚାନି ସବୁ ମୁଇଁ ପୁଛିଛେ, ରକତ ଦେଖ ହେଲା। ତ ଇ ଯେନ୍ ଦୋଷହୀନ ପକ୍ଷୀଟା ମୃତ୍ୟୁ ସମୟରେ କେତେ ଭୟଙ୍କର କଷ୍ଟ ପେଇଛି ହେଲା। ତମେ ମାନେ ଇ ରକ୍ତକେ ଦେଖିକରି ବିଚଳିତ କିମ୍ବା ବ୍ୟାକୁଳ ନେଇ ହୁଅ, କିନ୍ତୁ ଏଇ ଯେନ୍ ନିରୀହ ପକ୍ଷୀଟିର ଉପରେ ଯେନ୍ ମାରାତ୍ମକ ଆଘାତ ହେଇଛି ସେ କଥା ମୋତେ ବହୁତ ଅସ୍ଥିର, ମୋର୍ ମନକେ ବହୁତ ଅସ୍ଥିର କରିଦେଉଛି ଆର୍ ମୋତେ ବହୁତ କଷ୍ଟ ଲାଗୁଛି ବୋଲିକରି ଗୌତମ କହୁଛନ୍। ତ ପିଲେ ଏହାର କଠିନ ଶବ୍ଦ ଟିକେ ଦେଖୁନ୍। ତ ପିଲେ ନିରପରାଧ ଅର୍ଥ ଯାହାର କୌଣସି ଦୋଷ ନାହିଁ, ଯାତନା ଅର୍ଥ ପିଲେ କଷ୍ଟ, ବିଚଳିତ ଅର୍ଥ ପିଲେ ବ୍ୟାକୁଳ ହେବା, ଘାତି ଅର୍ଥ ପିଲେ ଆଘାତ ପାଇବା। ତାପରେ ପିଲେ କହ ଯୁବରାଜ କିପରି ଚଳିବ ମୋର ଏ ମର୍ତ୍ତ୍ୟ ଭୂମେ, ସାକ୍ଷ୍ୟ ଭୂମିରେ କେଉଁପରି ଅବା ରାଜ୍ୟ ପାଳିବ ତୁମେ, ରାଜ୍ୟ ଶାସନେ କେତେ ଯେ ଦ୍ୱନ୍ଦ୍ୱ, କେତେ ଯେ ଯୁଦ୍ଧ ଘଟା,
ଭଲ ମନ୍ଦର ଭେଦ ଅଭେଦର କେତେ ଯେ ଜୁଆର ଭଟ୍ଟା ଅତି ସାଧାରଣ ଚିତ୍ର ଏ ଦେଖି ଅଥ ହେଉଛ ଖାଲି କେଉଁପରି ଅବା ନରପାଳ ହୋଇ ରାଜ୍ୟ ପାଳିବ କାଲି। ଏହାର ପିଲେ ସରଳ ଅର୍ଥ ବୁଝୁ ପିଲେ ଯେ ରାଜା ଗୌତମଙ୍କୁ ବୁଝାଇ କହିଲେ ହେ ଯୁବରାଜ, ତୁମେ ଯଦି ସାମାନ୍ୟ ରକ୍ତ ଓ ପକ୍ଷୀର କଷ୍ଟ ଦେଖି ଏତେ ଅସ୍ଥିର ହେବ, ତେବେ ଏହି ମରଣଶୀଳ ପୃଥିବୀର କେମିତି ଚଳିବ? ଆମର ଏହି ଶାକ୍ୟ ବଂଶର ସାମ୍ରାଜ୍ୟକୁ ତୁମେ ଆଗକୁ କେଉଁପରି ଭାବେ ଶାସନ କରିବ? ରାଜ୍ୟ ଚଳାଇବା ଏତେ ସହଜ ନୁହେଁ। ରାଜ୍ୟ ଶାସନରେ କେତେ ପ୍ରକାର ଦ୍ୱନ୍ଦ୍ୱ ଏବଂ ଯୁଦ୍ଧର ଘନାଟଣା ବା ଜଟିଳ ପରିସ୍ଥିତି ଆସିଥାଏ। ଏଠାରେ ଭଲ ମନ୍ଦ ଏବଂ ଆପଣା ପର ଭିତରେ ସବୁବେଳେ ସୁଖ ଦୁଃଖର ଉତ୍ଥାନ ପତନ ଲାଗି ରହିଥାଏ। ଗୋଟିଏ ପକ୍ଷୀ ଆହତ ହେବା ଭଳି ଏକ ଅତି ସାଧାରଣ ଘଟଣା ଦେଖି ତୁମେ କେବଳ ବ୍ୟାକୁଳ ହେଉଛ। ଯଦି ଏମିତି ହେବ, ତେବେ ଭବିଷ୍ୟତରେ ତୁମେ ଜଣେ ବଡ଼ ରାଜା ହୋଇ ଏହି ବିଶାଳ ରାଜ୍ୟକୁ କେମିତି ସମ୍ଭାଳିବ ବୋଲି କହୁଛନ୍ତି। ତ ପିଲେ ଗୌତମକେ ରାଜା କହୁଛନ୍। ରାଜା ଅର୍ଥ ପିଲେ ତାଙ୍କର ବାପା ହେଲା, ସୁଦ୍ଧୋଧନ କଥା କୁହାଯାଇଛି ହେଲା। ତ ରାଜା ଗୌତମକେ କହୁଛନ୍ ଯେ ହେ ଯୁବରାଜ, ତମେ ଯଦି ଇ ହଂସର ଯେନ୍ ରକ୍ତାକ୍ତକୁ ତମେ ଯଦି ଦେଖିକରି ଏନ୍ତା କଷ୍ଟ ପାଉଛ, ଏନ୍ତା ତମର ମନ ଅସ୍ଥିର ହେଇଯାଉଛି ବୋଲେ ଆଗକେ ତମେ ରାଜା ହେବ। ଆର୍ ଯଦି ରାଜା ହେଲେ ତମେ ଯୁଦ୍ଧ କରବ। ଯୁଦ୍ଧ କଲେ କେତେ ସୈନ୍ୟବାହିନୀ ଯୁଦ୍ଧ କରବେ ଆର୍ ରକ୍ତାକ୍ତ ହେବେ। ସେ ରକ୍ତାକ୍ତ ପରିବେଶ ତମକେ ବି ଦେଖବାର୍କେ ପଡ଼ବା। ତମେ ଯଦି ଇ ସାମାନ୍ୟ ହଂସ ରକ୍ତାକ୍ତ ବା ସାମାନ୍ୟ ହଂସ କଥା ତମେ ଭାବୁଛ, ଆଗକେ ତମେ ରାଜା ହେବ ପରେ। ତ ପିଲେ ଏହାର କଠିନ ଶବ୍ଦ ଟିକେ ଦେଖମା। ମର ଅର୍ଥ ମରଣଶୀଳ, ମର୍ତ୍ତ୍ୟଭୂମି ଅର୍ଥ ପୃଥିବୀ ପୃଷ୍ଠରେ, ଦ୍ୱନ୍ଦ୍ୱ ଅର୍ଥ ସନ୍ଦେହ ବା ଦୁଇମୁହାଁ ପରିସ୍ଥିତି, ଯୁଦ୍ଧ ଘଟା ଅର୍ଥ ଯୁଦ୍ଧର ଆୟୋଜନ, ଜୁଆର ଭଟ୍ଟା ଅର୍ଥ ସୁଖ ଦୁଃଖ ପରିସ୍ଥିତି। ପିଲେ ତାପରେ ପିଲେ ହିଂସାବାଦର ରାଜ୍ୟ ମୋହିତ ହେବି ନାହିଁ ନରପତି, ମୁଁ ଏକ ନୂତନ ରାଜ୍ୟ ଗଢ଼ିବି ମହିରେ ଅତୁଳ ଅତି, ନ ରହିବ ତହିଁ ହିଂସା ସମର ହତ୍ୟାର କତ ଅପାତ, ମୈତ୍ରୀ ପ୍ରୀତିରେ ଶାନ୍ତି ଭିତିରେ ପ୍ରଜା ହେବେ ଆତଜାତ। ପିଲେ ଏଇଟା ଟିକେ ମିଷ୍ଟେକ୍ ହେଇଛି ପିଲେ, ଏଇଟା ମହି ସ୍ପେଲିଂ ମିଷ୍ଟେକ୍ ହେଇଛି, ଏଇଟା ହେଲା ମହି। ପିଲେ ଏହାର ସରଳ ଅର୍ଥ ଟିକେ ବୁଝମା। ପିଲେ ଗୌତମ କହୁଛନ୍ତି ଯେ ଯେଉଁ ଦୁନିଆ ବା ରାଜ୍ୟରେ କେବଳ ହିଂସା ମାରପିଟ ଓ ଗଣ୍ଡଗୋଳ ଚାଲିଥାଏ, ସେଭଳି ଜାଗାରେ ମୁଁ କେବେ ହେଲେ ରାଜା ହେବି ନାହିଁ। ମୁଁ ଏହି ପୃଥିବୀ ଉପରେ ଏକ ନୂଆ ପ୍ରକାର ସୁନ୍ଦର ରାଜ୍ୟ ତିଆରି କରିବି, ଯାହାର ତୁଳନା ଆଉ କାହା ସହିତ ହୋଇପାରିବ ନାହିଁ। ମୋର ସେହି ନୂଆ ଦୁନିଆରେ କେହି କାହାକୁ କଷ୍ଟ ଦେବେ ନାହିଁ, କି କାହା ସହିତ କାହାର ଯୁଦ୍ଧ ହେବ ନାହିଁ। ସେଠାରେ କୌଣସି ଜୀବ ବା ମଣିଷର ହତ୍ୟା ହେବ ନାହିଁ, କି କାହାର ରକ୍ତ ବୋହିବ ନାହିଁ। ସେହି ରାଜ୍ୟର ସବୁ ପ୍ରଜା ପରସ୍ପର ଭିତରେ ବନ୍ଧୁତା ଓ ସ୍ନେହ ଭଲ ପାଇବା ରଖି ଶାନ୍ତିର ସୁନ୍ଦର ରାସ୍ତାରେ ହସ ଖୁସିରେ ଯିବା ଆସିବା କରିବେ। ଏହାର ଅର୍ଥ ପିଲେ ଗୌତମ ରାଜା ହେବା କଥା କହୁନାହାନ୍ତି ପିଲେ ହେଲା। ଏହାର ଅର୍ଥ ପିଲେ ଗୌତମ ସନ୍ନ୍ୟାସୀ ହେବେ ବୋଲି କହୁଛନ୍ ହେଲା। ତ ସେ ତାଙ୍କ ଭିକ୍ଷୁ ସହିତ ଗୋଟିଏ ଧର୍ମ ସ୍ଥାପନ କରବାର କଥା ଏଠାନେ କହିଛନ୍ତି ପିଲେ ହେଲା। ଏହାର କଠିନ ଶବ୍ଦ ପିଲେ ନରପତି ଅର୍ଥ ରାଜା, ମହିରେ ଅର୍ଥ ପୃଥିବୀରେ, ଅତୁଳ ଅତି ଅର୍ଥ ଯାହାର ତୁଳନା ନାହିଁ, ସମର ଅର୍ଥ ଯୁଦ୍ଧ କିମ୍ବା ଲଢ଼େଇ, ରକତପାତ ଅର୍ଥ ରକ୍ତପାତ, ମୈତ୍ରୀ ଅର୍ଥ ବନ୍ଧୁତା, ପ୍ରୀତିରେ ଅର୍ଥ ଶ୍ରଦ୍ଧା ବା ସ୍ନେହ ବା ଭଲ ପାଇବାରେ, ବିଥିରେ ଅର୍ଥ ରାସ୍ତାରେ ବା ଗଲିରେ, ଆତଜାତ ଅର୍ଥ ଯିବା ଆସିବା କରିବା। ତାପରେ ପିଲେ ମନ୍ତ୍ରୀ ମୁଖକୁ ଚାହିଁଲେ ନୃପତି, ପୁତ୍ର ମୁଖକୁ ଥରେ, ପୁତ୍ରର ଭସେ ହଂସଟି ତହୁଁ ଛାଡ଼ିଦେଲେ ଅମ୍ବରରେ, ହଂସ ନୁହଁଇ ଦେବଦତ୍ତର, ହଂସ ନୁହଁଇ ମୋର, ନୀଳ ଆକାଶର ମୁକ୍ତ ଚାରି ଏ ଲଭୁ ସେ ଆକାଶ କୋଳ। ଏହାର ଅର୍ଥ ପିଲେ ତାପରେ ପିଲେ ରାଜା ଯେତେବେଳେ ହଂସଟି କାହାର ହେବ ସେହି ବିଚାର କଲେ, ସେତେବେଳେ ସେ ପ୍ରଥମେ ମନ୍ତ୍ରୀଙ୍କ ମୁହଁକୁ ଚାହିଁଲେ ଏବଂ ତାପରେ ନିଜ ପୁଅ
ଗୌତମଙ୍କ ମୁହଁକୁ ଚାହିଁଲେ। ପିତାଙ୍କ ଇସାରା ବା ବିଚାରକୁ ବୁଝିପାରି ପୁତ୍ର ସିଦ୍ଧାର୍ଥ ଅତି ଆନନ୍ଦ ଏବଂ ଉତ୍ସାହର ସହିତ ସେହି କ୍ଷଣି ହଂସଟିକୁ ନିଜ କୋଲରୁ ଆକାଶକୁ ଉଡ଼ାଇ ଦେଲେ। ହଂସକୁ ମୁକ୍ତ କରି ସିଦ୍ଧାର୍ଥ କହିଲେ ଯେ ଏହି ହଂସଟି ସର ମାରିଥିବା ଦେବଦତ୍ତର ନୁହେଁ କିମ୍ବା ତାକୁ ବଞ୍ଚାଇଥିବା ମୋର ମଧ୍ୟ ନୁହେଁ। ଏହା ହେଉଛି ନୀଳ ଆକାଶର ଏକ ସ୍ୱାଧୀନ ପକ୍ଷୀ। ତେଣୁ ଏହା ନିଜ ଇଚ୍ଛାରେ ଖୋଲା ଆକାଶ କୂଳକୁ ଫେରିଯାଉ ଏବଂ ଆନନ୍ଦରେ ଉଡ଼ି ବୁଲୁ। ରାଜା ଯେତେବେଳେ ପିଲେ ହଂସଟି କାହାର ହେବ କାହାର ହେବ ବୋଲିକରି ଦ୍ୱନ୍ଦ୍ୱରେ ଭାବୁଥିଲେ। ତାପରେ ମନ୍ତ୍ରୀ ମୁହଁକେ ଦେଖିଲେ, ମୁହଁକେ ଚାହିଁଲେ ମନ୍ତ୍ରୀ ମୁହଁକେ। ତାପରେ ପୁଅ ଗୌତମକେ ଇସାରା କଲେ ଆର୍ ସେ ଇସାରାକେ ପୁଅ ଗୌତମ ବୁଝିପାରିଲେ ଆରୁ ଭାବଲେ ଯେ ଇଟା ନା ଦେବଦତ୍ତର ନା ମୋର୍। ଇଟା ଦେବଦତ୍ତର ବି ନେଇ ସେ କି ମୋର୍ ମଧ୍ୟ ନେଇ ସେ। ଇଟା ଏ ନୀଳ ଆକାଶର ଏକ ସ୍ୱାଧୀନ ପକ୍ଷୀ ବୋଲିକରି ଭାବଲେ ଆର୍ ସେ ଖୋଲା ଆକାଶନେ ଛାଡ଼ିଦେଲେ ପିଲେ। ଆର୍ ସେ ହଂସଟି ଉଡ଼ି ଉଡ଼ି ଗଲା। ପିଲେ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆର୍ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ଧନ୍ୟବାଦ।